जय जगन्नाथ फ्रेंड्स मु विश्वजीत आपण स्वागत करछि कैरियर आईक्यू ओडिशा यूट्यूब चैनल रे। तो आज का डेट रे गोटे नोटिस आसी जोटा कि हमर ओ ट्रिपल एससी वेबसाइट रे आपण माने विजिट करके देखि परिबे कि हमर जो फॉरेस्ट गार्ड रही फॉरेस्ट गार्ड हे गला आ लाइव स्टॉक इंस्पेक्टर आ गोटे होची फॉरेस्टर ए तीनटार रिजल्ट पब्लिश हेची जोटा कि हमर देखियो गले डिस्ट्रिक्ट वाइज माने डिस्ट्रिक्ट वाइज पिला मानकर रोल नंबर जो माने शॉर्ट लिस्टेड हेचंदी तो सेमानकर रोल नंबर अच्छी तो आपण माने माने चेक कर नियंतु निजर रोल नंबर आपण माने जदी शॉर्ट लिस्टेड हेचंदी ताले नियाती भाबरे आपण कमेंट करंतु कि माने हमको गोटे रफली आइडिया मिलियो कि हां आपणकर हेची बोले ठीक अछि। तो जो मानकर भी हेची तो सेमानको बहुत बहुत कांग्रेचुलेशन मो तरफ रु। ଆଉ ଗୋଟେ ଜିନିଷ ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଅପଡେଟ ଦେବାକୁ ଚାହିଁବି କି ଦେଖନ୍ତୁ ଯୋଉ ପିଲାମାନଙ୍କର ଆରଆଇ ଆଉ ଏଆରଆଇ ର ଏକ୍ଜାମ ଅଛି 20 ତାରିଖରୁ ତ ସେମାନେ ଦେଖନ୍ତୁ କି ବହୁତ ଜଲ୍ଦି ଆପଣମାନଙ୍କର ଆଡମିଟ କାର୍ଡ ଆସିଯିବ। ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି କାହିଁକି ନା ଦେଖନ୍ତୁ ଯେହେତୁ ଆମର ଏଇଟା ଅନଲାଇନ ଏକ୍ଜାମ ହଉଛି ତ ବହୁତ ହି ରେୟାର ଚାନ୍ସ ଅଛି କି ଆପଣଙ୍କର ମାନେ ଏକ୍ଜାମ କ୍ୟାନସେଲ ହେବ ବା ଘୁଞ୍ଚିବ। ତ ସେଇଥିପାଇଁ ଆପଣମାନେ ପ୍ରିପାରେସନ ସେଇ ହିସାବରେ ଷ୍ଟାର୍ଟ କରିଦିଅନ୍ତୁ ଠିକ ଅଛି। ତ ଆପଣଙ୍କର ଏକ୍ଜାମ ହେବାର ଅଛି ମାନେ ହେବାର ଅଛି ତ ଆପଣମାନେ ଭାବନ୍ତୁନି କି ଆଉ ଡିଲେ ହବ। ତ ଆପଣମାନେ ପ୍ରିପାରେସନ ସେଇ ହିସାବରେ ଷ୍ଟାର୍ଟ କରିଦିଅନ୍ତୁ ଠିକ ଅଛି। ତ ଆଜି ପାଇଁ ଏତିକି। ତ ଲାଷ୍ଟ ରେ ଏତିକି କହିବି କି ଆପଣମାନେ ଭିଡିଓକୁ ଲାଇକ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଯୋଉମାନେ କି ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ କରୁଛନ୍ତି ବା ଯୋଉମାନେ କରୁଥିଲେ ଆଉ ଯୋଉମାନଙ୍କର ଏଥିରେ ଲିଷ୍ଟ ରେ ନାଁ ଅଛି ତ ସେମାନେ ନିହାତି ଭାବରେ କମେଣ୍ଟ କରନ୍ତୁ ଠିକ ଅଛି। ତ ଜୟ ହିନ୍ଦ ଜୟ ଜଗନ୍ନାଥ।